ନାଇଁ, ବିଜୁ ଜନତା ଦଳର ସବୁବେଳେ ମହିଳାମାନଙ୍କ ପ୍ରତି ଗୋଟେ ଅଲଗା ଚିନ୍ତାଧାରା ଥାଏ ଏବଂ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରାଯାଏ, ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏଇଟା ଏବେଠୁ ନୁହେଁ, ଜନତା ଦଳଠୁ ବିଜୁ ପଟ୍ଟନାୟକ ଥିଲାବେଳେ ସେତେବେଳେ ମଧ୍ୟ ସ୍ଲୋଗାନ ଦେଇଥିଲେ ଗାଁକୁ କାମ ମାଆକୁ ସମାନ, ଏବଂ ସେତେବେଳେ ମଧ୍ୟ ରିଜର୍ଭେସନ୍ କରିଥିଲେ 33%, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ନବୀନ ପଟ୍ଟନାୟକ ଏହାକୁ 50% ରିଜର୍ଭେସନ୍ କରାହୋଇଛି। ଯେଉଁ ଲୋନ୍ କଥା କହୁଛନ୍ତି 3 ଲକ୍ଷ ଥିଲା, ବିନା ସୁଧରେ 3 ଲକ୍ଷ ଥିଲା, ଏବେ ତାକୁ 5 ଲକ୍ଷ କରାହୋଇଛି। ଯେହେତୁ ଦରଦାମ ବଢ଼ିଲାଣି, ସବୁ ବଢ଼ିଲାଣି, ତେଣୁ 5 ଲକ୍ଷ କରାହୋଇଛି। ଏବଂ ମହିଳାମାନଙ୍କୁ ବିଜୁ ଜନତା ଦଳ ସବୁବେଳେ ଗୁରୁତ୍ୱ ଦିଏ ଏବଂ ସବୁବେଳେ ତାଙ୍କର ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ କରାଏ। ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆପଣମାନେ ଶୁଣିଲେ ତ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା କ'ଣ କହୁଛନ୍ତି। କହୁଛନ୍ତି ମହିଳାଙ୍କୁ ତାଙ୍କ ସରକାର ଏବଂ ଦଳ ସବୁବେଳେ ସମ୍ମାନ ଦିଏ। କିନ୍ତୁ ଟିକେ ଦେଖନ୍ତୁ ଏହି ଚିତ୍ରକୁ। ମାସେରୁ ଅଧିକ ସମୟ ହୋଇଗଲାଣି ରାଜଧାନୀର ରାଜରାସ୍ତାରେ ରାତି କଟାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାବି ତାଙ୍କର ଦରମା 18,000 କରାଯାଉ ଏବଂ ଯେଉଁମାନେ ସହାୟିକା ଅଛନ୍ତି ବା ସହାୟିକା ଅଛନ୍ତି ତାଙ୍କର 9,000 କରାଯାଉ, ସେହି କଥା କିନ୍ତୁ ସରକାର ଶୁଣୁନାହାନ୍ତି। ଯେଉଁ ଅଙ୍ଗନବାଡ଼ିଙ୍କ ବଳରେ ବର୍ତ୍ତମାନ ସାରା ରାଜ୍ୟରେ ମହିଳା SHG ଛିଡ଼ା ହୋଇଛି ଏବଂ ତାରି ବାହାବା ନେଉଛନ୍ତି ଏହି ସରକାର, ସେହି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଣଦେଖା କରାଯାଉଛି। ଶୀତ କାକରରେ ଏମାନେ ଲୋୟର PMG ଠାରେ ପଡ଼ି ରହିଛନ୍ତି। ଟିକେ ଶୁଣିନ୍ତୁ ଆଗେ ତାଙ୍କର ଦାବିଟି କ'ଣ। ଆମର ଦାବି ହେଉଛି 8 ଦଫା ଦାବି, 8 ଦଫା ଦାବି ନେଇକି ଆମେ ଆମ ରାଜରାସ୍ତାକୁ ଓହ୍ଲାଇଛୁ। ଏବଂ ପ୍ରଥମ ଦାବି ହେଲା 6 ଜଣ ଭଉଣୀକି ଯେଉଁ କରିଛନ୍ତି ସରକାର ମାନେ ତାଙ୍କୁ ଦିଅନ୍ତୁ, ଚାକିରି ଫେରାନ୍ତୁ। SNP ହେଲା କିନ୍ତୁ ଦରଦାମ ବୃଦ୍ଧି କରାଯାଉ, ଆଉ ମିନି ଅଙ୍ଗନବାଡ଼ିମାନଙ୍କୁ ସରକାରୀ ଆମ ସାଙ୍ଗେ ସମ୍ମାନ କରନ୍ତୁ, ଗାଁ କଲ୍ୟାଣ ସମିତି ଆମକୁ ବାଦ କରନ୍ତୁ, ଆଉ ଆମକୁ ଦରମା 18,000 ଦିଅନ୍ତୁ, ସହାୟିକା ଭଉଣୀମାନଙ୍କୁ 9,000 ଦରମା ଦିଅନ୍ତୁ। ତ ଆମର ଦାବି ଅଛି, ତ ଆମର 2019 ଏଇ ଅଙ୍ଗନବାଡ଼ି କର୍ମୀ ମା ଭଉଣୀମାନଙ୍କର ଦରମା ବଢ଼ିବା ପାଇଁ ହିଁ ଆମର ଏମିତି ଆନ୍ଦୋଳନ ହୋଇଥିଲା। ତ ସେହି ସମୟରେ ଆମର ଲିଡର ଭଉଣୀମାନଙ୍କ ଭିତରୁ 6 ଜଣ ଭଉଣୀଙ୍କୁ ସେମାନେ ଏଇ ଚାକିରିରୁ ବହିଷ୍କାର କରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ, ଆଉ ଆମ କର୍ମୀ ଭଉଣୀମାନଙ୍କର ଦରମା 18,000 କରାଯାଉ, ସହାୟିକା ଭଉଣୀମାନଙ୍କର ଦରମା 9,000 କରାଯାଉ, ଆଉ ଆମକୁ ସରକାରୀ ଭାବରେ ଆମକୁ ସମ୍ମାନ ଦିଆଯାଉ। ଜଣେ ଜଣେ ଅଣକୁଶଳୀ ଶ୍ରମିକମାନେ ମଧ୍ୟ ମାସକ ରୋଜଗାର ଏହାଙ୍କଠାରୁ ଅଧିକ ହେଉଥିବ। ପ୍ରଥମେ 6 କାର୍ଯ୍ୟ କୁହାଯାଇଥିଲା ଏମାନଙ୍କୁ କରିବା ପାଇଁ ଗ୍ରାମାଞ୍ଚଳରେ, ବର୍ତ୍ତମାନ ସେ 6ରୁ 60 କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀ କରୁଛନ୍ତି। ତାହା ସତ୍ତ୍ୱେ ସରକାର କିନ୍ତୁ ସେମାନଙ୍କ ଦାବି ଶୁଣୁନାହାନ୍ତି, ଓଲଟି 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୂର୍ବରୁ ଆଲୋଚନା ଆନ୍ଦୋଳନ କରିଥିବା କାରଣରୁ ସସ୍ପେଣ୍ଡ କରିଦିଆଯାଇଛି। ବର୍ତ୍ତମାନ ଏକ ଦାବି, ଯେଉଁ 6 ଦଫା ଦାବିମାନଙ୍କର ରହିଛି, ସେଥିରେ ଗୋଟିଏ ଦାବି ମଧ୍ୟ ସେଇଟା ସାମିଲ ହୋଇଛି ଯେ ସେମାନଙ୍କୁ କାର୍ଯ୍ୟରେ ପୁନଃ ନିୟୋଜିତ କରାଯାଉ। ଥରେ ଚିନ୍ତା କରନ୍ତୁ, ଯେଉଁମାନଙ୍କୁ ଭୋଟ ଦେଇଛନ୍ତି ସେମାନେ ଯେତେବେଳେ ଏଇ ଶୀତ କାକର ରାତିରେ ଆରାମରେ ସେଜ ଘୋଡ଼େଇ ହୋଇକି ଘର ଭିତରେ ଶୋଉଛନ୍ତି, ଏମାନେ କେମିତି ରାଜଧାନୀର ରାଜରାସ୍ତାରେ ଫୁଟପାଥରେ ରାତିରେ ଶୋଉଛନ୍ତି, କେତେବେଳେ ଗାଡ଼ି ମାଡ଼ିଯିବାଙ୍କ ଉପରେ ସମ୍ଭାବନା ରହିଛି, କ'ଣ ଖାଉଛନ୍ତି ଟିକେ ଆଗେ ଦେଖନ୍ତୁ। ଘରେ ଗରମାଗରମ ଖାଦ୍ୟ ନେତା ମନ୍ତ୍ରୀ ଖାଉଛନ୍ତି, କିନ୍ତୁ ଆନ୍ଦୋଳନ କରୁଥିବା ଅଙ୍ଗନବାଡ଼ି କର୍ମୀମାନେ ସାଧାରଣ ରୁଟି ଟିକିଏ, କିଏ ଘୁଗୁନି ଟିକିଏ, ଆଉ କିଏ ବା ମୁଢ଼ି ଖାଇକି ରାତିରେ ଯାପନ କରୁଛନ୍ତି। ଥରେ ଚିନ୍ତା କରନ୍ତୁ ଆପଣମାନେ, କାହାର ଛୋଟ ଛୁଆ ଥିବ ଘରେ, ପରିବାର ଲୋକ ଥିବେ, ସେମାନଙ୍କୁ ଛାଡ଼ିକି ମାସାଧିକ କାଳ ଏମାନେ ଏହି ରାସ୍ତାରେ ପଡ଼ି ରହିଛନ୍ତି। ଶୀତରେ ଆମେ କେମିତି ରହିବୁ, 31 ହେଲା ଏଠି ପଡ଼ି ରହିଲୁଣୁ। ହେଲେ ସାଲ୍ ସ୍ୱିଟର କମ୍ବଳ କିଣିବା ପାଇଁ ଆମ 7,500 ଆମ ପରିବାର ଚଳିପାରୁନୁ, ଆମେ ଏରା କେଉଁଠୁ ଆଣିବୁ ଏ ଆସବାବପତ୍ର, ତେଣୁକରି ଶୀତରେ ଥରୁଛୁ। ହେଲେ ବି ସରକାର ଆମ କଥା ଶୁଣୁନି, କ'ଣ କରିବୁ ଆମେ? ଏମିତି ମଶା ଖାଇଲା ପରେ ଆମକୁ ଡେଙ୍ଗୁ ହେଉଛି, କ'ଣ ଚିକୁନଗୁନିଆ ହେଉଛି, କେଉଁ ରୋଗ ହେଉଛି କହିପାରିବୁନୁ। କ'ଣ ଆମେ ଆଉ ସରକାରଙ୍କୁ ଦୁଃଖ ଜଣାଇବୁ? ତାଙ୍କର ତ 6 କାମରେ 600 କାମ ଆମେ କଲୁ, ତଥାପି ତାଙ୍କ ମନ ବୁଝିଲାନି, ଆମକୁ ଏଇ ରାଜରାସ୍ତାରେ ପକାଇ ରଖିଛନ୍ତି, ଆଉ କ'ଣ କହିବୁ? କେତେ ଦୁଃଖ ଲାଗୁଥିବ, କେତେ ଛୋଟ ପିଲାଟେ ମୁଁ ଛାଡ଼ିକି ଆସିଛି, ମୋର 2 ଝିଅ ଗୋଟିଏ ପୁଅ, ପୁଅଟି ଛୋଟିଆଟିଏ, ମୋତେ ଫୋନ୍ ବାରମ୍ବାର କରୁଛି, ମୋତେ କେମିତି ଲାଗୁଥିବ? ଘରେ ଲୋକମାନେ ଏତେ ଶୀତ ହେଉଛି ଯେ ସ୍ଥିର ହୋଇକି ରହିପାରୁନାହାନ୍ତି, ଅଥଚ ଆମେ ଖୋଲା ଆକାଶରେ ଶୀତରେ ଏଠି ରହିଛୁ, ଆଉ କ'ଣ କରିବୁ? ଆମ ତ ସରକାର ଏପର୍ଯ୍ୟନ୍ତ ଆମର କିଛି ଦୁଃଖ ଶୁଣିଲେନି କି କୌଣସି ଦାବି ପୂରଣ କଲେନି। ଖୋଲା ଆକାଶ ତଳେ ବସିବା ପାଇଁ ତ ସରକାର ଏମିତି ଦେଉଛନ୍ତି ଆମକୁ, ବସ ଆଉ କ'ଣ କରିବୁ? 30-31 ହେଲାଣି ଆମେ ଏମିତି ବସିଛୁ, ଯିଏ ଯାହା ଘରୁ ଆଣୁଛନ୍ତି ଖାଉଛୁ, ନହେଲେ ଏମିତି ବସିକି ରାତି ସାରା ଏମିତି ବସୁଛୁ, ଶୋଉଛୁ, ମଶାରେ ମଶା ବାଡ଼ଉଛୁ ରାତି ସାରା ବସିକି, ଆଉ କ'ଣ?
ଏମାନଙ୍କ ସହିତ ଆଲୋଚନା ହୋଇନାହିଁ ଏମିତି ନୁହଁ, ଆଲୋଚନା ବରାବର ହୋଇଛି କିନ୍ତୁ ତାହା ଫ୍ରୁଟଫୁଲ୍ ହୋଇପାରୁନାହିଁ। ସେଇଥିପାଇଁ ନିଜ ଦାବିକୁ ନେଇକି ଏମାନେ ଅଡ଼ି ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏମାନେ ରାଜରାସ୍ତାରେ ବସି ରହିବେ ବୋଲି କହିଛନ୍ତି। କଥା ହେଉଛି ବର୍ତ୍ତମାନ ସାରା ଭୁବନେଶ୍ୱରକୁ ରାଜ୍ୟ ସରକାର ଚକାଚକ କରୁଛନ୍ତି। ସରକାର ହକିର ଯେଉଁ ବିଶ୍ୱକପ୍ ହକି କମ୍ପିଟିସନ୍ ହେବ ବା ଯେଉଁଟା ହେବ ଏଇଠି ଟୁର୍ଣ୍ଣାମେଣ୍ଟ, ତା'ର ଆଉ ଉଦ୍ୟୋକ୍ତା ରହିଛନ୍ତି ଓଡ଼ିଶା ସରକାର। ସେଥିପାଇଁ ଶୁଣିବାକୁ ମିଳୁଛି କୁଆଡ଼େ ଗୋଟେ ଅପରେସନ୍ କ୍ଲିନ୍ ଆରମ୍ଭ ହେବ ଏବଂ ସେହି ଅନୁସାରେ ଯେତେକ ଧାରଣା ଦେଉଥିବା ବ୍ୟକ୍ତି ବା ସଂଗଠନ ସଂସ୍ଥା ରହୁଛନ୍ତି ସମସ୍ତଙ୍କୁ ଭୁବନେଶ୍ୱରରୁ ଆଉଟ୍ କରାଯିବ। ତ ସେଇଟା କେତେ ସତ କେତେ ମିଛ ତାହା ତ ଭିନ୍ନ କଥା, ଶୁଣିବାର କଥା ଏଇଟା। ତାହେଲେ ସେମିତି ଯଦି ହୁଏ ତାହେଲେ ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନରତ ଅଛନ୍ତି ସେମାନଙ୍କୁ ମଧ୍ୟ ଲୋୟର ପିଏନ୍ଜିପି ଠାରୁ ହଟାଇ ଦିଆଯିବ। ତାପରେ ଏମାନଙ୍କର ଦାବି କେଉଁଠି କରିବେ, କାହାକୁ କହିବେ, କିଏ ବା ଶୁଣିବ? ତେବେ ଶୁଣନ୍ତୁ ଏନେ ଆଉ କ'ଣ କହୁଛନ୍ତି ତାଙ୍କର ଦାବିକୁ ନେଇକି ଅଙ୍ଗନବାଡ଼ି କର୍ମୀ। ସରକାର ଯାହା କହନ୍ତି ସେ କହିବାରେ ରହେ, କିନ୍ତୁ ସିଏ ମାନେ ପ୍ରାକ୍ଟିକାଲରେ ଦେଖାଉନାହାନ୍ତି। ଆମ ନାରୀ ଜାତି ପାଇଁ ଏ ଯେଉଁ ଅପମାନ ଆମକୁ ଲାଗୁଛି, ଆମେ ଆଜି ରାଜରାସ୍ତାରେ ଶୀତ କାକରେ ବସିଛୁ, ସିଏ କେଉଁଠି ଶୋଇଥିବେ ଭିତରେ, ଥରଟିଏ ହେଲେ ଆସିକି ଦେଖନ୍ତେ କି ଯେ ସେ ନାରୀ ଜାତିକି ଯେତିକି ସମ୍ମାନ କହୁଥିଲେ ଦେଉଥିଲେ ସେ ବର୍ତ୍ତମାନ ଆମେ ଅନୁଭବ କିଛି କରୁନୁ। ବହୁତ ଦୁଃଖ ଲାଗୁଛି, ବହୁତ ନିଷ୍ଠୁର ସରକାର ବୋଲି ଆମେ ଭାବୁଛୁ। ସମସ୍ତେ ଘରେ କମଳ ଘୋଡ଼ି ହେଇକି ଶୋଇଛନ୍ତି, କିନ୍ତୁ ଅଥଚ ଆମେ ଆମ ପେଟ ବାଟଣା ପାଇଁ ଏଇଠି ଆସିକି ରାଜରାସ୍ତାରେ ଆଜି PMG ଛକରେ ଶୋଇଛୁ। ସେଇ ଜିନିଷ ସରକାରଙ୍କୁ ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଉନି, ନା ସରକାର ଜାଣିପାରୁନାହାନ୍ତି, ନା ତାଙ୍କ ପାଖକୁ ଏଇ ଖବର ସବୁ ଯାଉନି, ଯାହାଫଳରେ ଆମେ ଅବହେଳିତ ଲାଞ୍ଛିତ ହୋଇକି ଏଠି ଆମେ ପଡ଼ି ରହିଛୁ। ନବୀନ ସରକାର ଆମକୁ ଯେଉଁ ସମ୍ମାନଟା ଯେଉଁ ଫାଷ୍ଟ ଟୁ ଲାଷ୍ଟ ଯାଇ କହିଥିଲେ ମାଆକୁ ସମ୍ମାନ ଗାଁକୁ କାମ, ଆଜି ମାଆକୁ ସମ୍ମାନ ଦିଆଯାଉନାହିଁ। ମ୍ୟାମ୍ 150 ଚାକିରିଠୁ ଆଜି ଆମର 3,700 ପର୍ଯ୍ୟନ୍ତ ଯାଇଛି, ଗୋଟେ ପିଲାର ଟିଉସନ୍ ଖର୍ଚ୍ଚ ଯାଉଛି 500। ଆଜିକାଲି ପନିପରିବା ରେଟ୍ ତାକୁ ଭଳିକି ଡାଲି ଅଣ୍ଡା ସବୁଠୁ ରେଟ୍ ଅଧିକ ବଢ଼ି ଚାଲିଲାଣି। ତାହେଲେ ସେଇ ଜିନିଷରେ କେମିତି ଆମେ ସବୁ ଖାଇବୁ? ଗୋଟେ କୁକୁର ଖାଉଛି 10,000 ମାସକୁ, ଗୋଟେ ଭିକାରୀଟେ ଭିକ ମାଗିଲେ ସିଏ 10,000 ଇନକମ୍ କରୁଛି ମାସକୁ, ତାହେଲେ ଆମେ 3,500 କେମିତି ଚଳିବୁ? ଏ ଶୁଖିଲା ମୁଢ଼ି, ଶୁଖିଲା ରୁଟି ଆଉ ହକ୍ କିନ୍ତୁ ଆମେ ମାଗୁଛୁ, ଏଇ ଜିନିଷ ଖାଇକି ଆମେ ପଡ଼ି ରହିଛୁ ରାଜରାସ୍ତାରେ। ଓଡ଼ିଶାରେ ବିଜୁ ଜନତା ଦଳ ସରକାର କ୍ଷମତାସୀନ ହେବା ପରେ ଗାଁକୁ କାମ, ମାଆକୁ ସମ୍ମାନ ଏମାନଙ୍କର ଏକ ମୁଖ୍ୟ ନାରା ଥିଲା। କିନ୍ତୁ ମାଆକୁ କିଭଳି ଭାବରେ ସମ୍ମାନ ଦିଆଯାଉଛି ସେଇଟା ତ ଆପଣମାନେ ନିଜେ ଦେଖୁଛନ୍ତି। ଏ ଅଙ୍ଗନବାଡ଼ି କର୍ମୀମାନେ ନିଜେ ମହିଳା ହୋଇକି ବି ମଧ୍ୟ ଘରଦ୍ୱାର ଛାଡ଼ିକି ରାଜରାସ୍ତାରେ ଆସିକି ସେମାନଙ୍କର ଦାବି ପେଶ କରୁଛନ୍ତି। ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଅନ୍ତତଃ, ଯେହେତୁ ଆମେ ଏଇଟା ବରାବର ଭାବରେ କହିଆସୁଛୁ, ବାରମ୍ବାର କହିଆସୁଛୁ ଏମାନଙ୍କ ଦୁଃଖ କଥା, ଅଙ୍ଗନବାଡ଼ି କର୍ମୀମାନଙ୍କର କଥା, ସରକାର ଗୋଟେ ପଟେ କହୁଛନ୍ତି ଯେ ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ତାହେଲେ ଏମାନଙ୍କର ଦାବି ପୂରଣ ପାଇଁ କାହିଁକି ଅବହେଳା କରୁଛନ୍ତି? ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଅନ୍ତତଃ ଟିକିଏ ଶୁଣିବେ, ଟିକିଏ ଏମାନଙ୍କର ଦୁଃଖ ବୁଝିବେ ଏବଂ ସେ ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ରିପୋର୍ଟର, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ ରଖିବେ।